ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଦେଇ ଯାଇଥିବା ଦେବୀ ନଦୀରୁ ରୀତିମତ ବାଲି ଚୋରି ହେଉଛି, ଯାହାକି ବାଲି ମାଫିଆମାନେ ଚୋରାରେ ବାଲି ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ସେହି ବାଲିଘାଟରେ ଚଢ଼ାଉ କରାଯାଇ ଚାରୋଟି ଟ୍ରାକ୍ଟରକୁ ଜବତ କରିବା ସହ ଦୁଇ ଜଣ ଡ୍ରାଇଭରକୁ ଧରିଛନ୍ତି। ହେଲେ ଅନ୍ୟ ଦୁଇ ଜଣ ଖସିଯାଇଥିବା କୁହାଯାଉଛି। ସୂଚନାଯୋଗ୍ୟ ଯେ ନାଉଗାଁ ତହସିଲ ଅଧୀନରେ ବାଲି ସୌରାତଗୁଡ଼ିକୁ ସରକାରୀ ଭାବରେ ନିଲାମ ଡକାଯାଇ ନିଲାମ ଦିଆଯାଇଛି। ହେଲେ ନିଲାମଧାରୀମାନଙ୍କର ଅବଧି ସରିଯାଇଥିଲେ ମଧ୍ୟ ସେମାନେ ଆବଶ୍ୟକୀୟ କାଗଜପତ୍ର ଓ ଅର୍ଥରାଶି ପୈଠ ନ କରି ବାଲିଘାଟରୁ ରୀତିମତ ବାଲି ଉଠାଇ ଚାଲିଛନ୍ତି। ଏପରିକି ରାତି 10ଟା ପରେ ବାଲି ମାଫିଆମାନେ ନଦୀଘାଟରେ ହାଜର ହୋଇ ବାଲିକୁ ଚୋରା ଚାଲାଣ କରୁଛନ୍ତି। ତେବେ ନଦୀ ସାରା ଏହିପରି ବାଲି ଚୋରା କାରବାର ଚାଲିଥିବା ବେଳେ ମଝିରେ ମଝିରେ କେବଳ ତହସିଲଦାର ଓ ପୁଲିସ ଯାଇ ଟ୍ରାକ୍ଟର 2-4ଟା ଲେଖାଏଁ ଧରି ଆଣି ପୁଣି ପଛରେ ଛାଡ଼ି ଦିଆଯାଉଥିବା କିମ୍ବା ଅଳ୍ପ ଜୁରିମାନା କାଟି ଛାଡ଼ କରାଯାଉଥିବା ସାଧାରଣରେ ଆଲୋଚନା ହେଉଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।